Thank you.
ସେମାନଙ୍କୁ ମିଶି 65 ଜଣଙ୍କ ହତ୍ୟାର ଦୋଷ ମୋ ମୁଣ୍ଡ ଉପରେ ଲତା ହେଇଥିଲା। ଦିନେ ନୁହେଁ, ମାସେ ନୁହେଁ, 3 ବର୍ଷ ଧରି ମୋତେ ଜେଲରେ ରଖାଗଲା। ବିନା ଦୋଷରେ ମୋ ସହିତ ଆତଙ୍କବାଦୀ ପରି ବ୍ୟବହାର କରାଗଲା। ହୁଏତ ଏତେ ବଡ଼ ଅପରାଧ ମୁଁ ସ୍ୱୀକାର କରିନଥାନ୍ତି, ହେଲେ ମୁଁ ମୋ ଅପା ଗୀତାକୁ ହତ୍ୟା କରିଛି, ଏ କଥା କେମିତି ମାନିନଥାନ୍ତି। ଧୀରେ ଧୀରେ ଭରସା ତୁଟିଲା, ଆଉ ସହିଗଲାନି। 3rd degree ଟର୍ଚର ସହି ନପାରି ସେଦିନ ମୁଁ ବାଧ୍ୟ ହେଲି ଦୋଷ ସ୍ୱୀକାର କରିବା ପାଇଁ। बोलकर ये सब ना तूने ही किया है। हाँ सर, मैंने किया है। मौजूदा सबूतों और गवाहों को मद्देनजर रखते हुए ये अदालत इस नतीजे पर पहुंची है कि आरोपी संजय दास मुजरिम है। 62 लोगों की हत्या के जुर्म में उन्हें भारतीय दंड संहिता की धारा 302, 120, 141 और 300 तथा गैर कानूनी गतिविधियां रोकथाम अधिनियम की धारा 16 के तहत उन्हें फांसी की सजा सुनाई जाती है। He will be hanged till death. ଗୀତା ପହଞ୍ଚିଛି। ତମେ ଭାଇ ଯାହା କହୁଥିଲେ ବମ୍ ତମ ଗିଟାର ଭିତରେ ବାହାରିଛି। ଆଜି ତମ ଲାଇଫ୍ର ସ୍ପେଶାଲ ଡେ ନା, ସେଥିପାଇଁ ମୋ ତରଫରୁ ଗିଟାରଟା। ତାହେଲେ ଗିଟାରରେ ବମ୍ ରଖିଲା କି? ବଡ଼ ଷଡ଼ଯନ୍ତ୍ର। ହେ ଭଗବାନ, ମୋ ଗୀତା ଯେଉଁଠି ବି ଥାଉ ଭଲରେ ଥାଉ। ତୁ ମୋତେ କଥା ଦେ, ତୁ ଆଜି ଗୀତାକୁ ଆଇ ଲଭ୍ ୟୁ କହିବୁ। ମୋତେ ଯେମିତି ହେଲେ ବି ଗୀତାକୁ ଖୋଜିବାର ଅଛି, ଆମ ବାପାର ଶେଷ ଇଚ୍ଛାକୁ ପୂରଣ କରିବାର ଅଛି।
ନିଶ୍ଚୟ ଆସିବ। ତୋ ଭାଗ୍ୟରେ ମରିବା ଲେଖା ହେଇଛି, ମୁଁ କ'ଣ କରିବି? ପୋଲିସ ହାତରୁ ସିନା ତୁ ଖସିଗଲୁ, ମୋ ହାତରୁ କେମିତି ଖସିଯିବୁ? ଭାଇ ତମେ ସରି ୟାର, ତୋ ଗିଟାରରେ ବମ୍ ମୁଁ ରଖିଥିଲି, ବଟ୍ ବିଲିଭ୍ ମି ତୋ ଅପାକୁ ମୁଁ ବହୁତ ଭଲ ପାଏ। ହେଲେ କ'ଣ କରିବି, ତୋ ଅପାଠୁ ଅଧିକ ମୁଁ ଟଙ୍କାକୁ ଭଲ ପାଏ। ବିଚାରି ତୋ ଅପା, ତତେ ବଞ୍ଚିବା ଚକ୍କରରେ ନିଜେ ଉପରକୁ ପଳେଇଲା। ଗୀତା ମିଛ କହିଥିଲି, ମୁଁ ଭାବିଥିଲି ଗୀତାର ମରିବା ଖବର ଶୁଣିକି ତୁ ନିଶ୍ଚୟ ଭାଙ୍ଗି ପଡ଼ୁ ଆଉ ନିଜକୁ ସରେଣ୍ଡର କରିଦେବୁ, କିନ୍ତୁ ମା ତୋତେ ତ ହିରୋ ହବାର ଥିଲା ନା, କ'ଣ ପାଇଁ? ସେଇଥିପାଇଁ ମୋତେ ଭିଲେନ୍ ହବାକୁ ପଡ଼ିଲା। ଆଇ ଡୋଣ୍ଟ ଲାଇକ୍ ଟୁ ବି ଭିଲେନ୍ ୟାର, ସୋ ୟୁ ହ୍ୟାଭ୍ ଟୁ ଡାଏ। ସବୁତକ ଗୁଳି ତମ ଛାତି ଭିତରେ ଭର୍ତ୍ତି କରିଦିଅନ୍ତି, ହେଲେ ମୁଁ ତମକୁ ମାରିବିନି। ତମେ ସିନା ମୋ ଅପାକୁ ଧୋକା ଦେଲ, ହେଲେ ମୋ ଅପା ତମକୁ କେତେ ଯେ ଭଲ ପାଏ ସେ କଥା ତମେ କେମିତି ଜାଣିବ? ଛାଡ଼, ତମେ କ'ଣ ଜାଣିବ ଭଲ ପାଇବାର ମାନେ? ତମକୁ ମାରିଲେ ମୋ ଅପା କଷ୍ଟ ପାଇବ। ମୁଁ ମୋ ଅପାକୁ ଖୁସି ତ ଦେଇପାରିଲିନି, ହେଲେ ସ୍ୱର୍ଗରେ ଥିବା ତା ଆତ୍ମାକୁ କଷ୍ଟ କେମିତି ଦେବି? ବହୁତ ଟଙ୍କା ମିଳିଛି ନା ତମକୁ, ଯା ଏଞ୍ଜୟ କର। ଅଲ୍ ଦ ବେଷ୍ଟ। ଗୀତାକୁ ଫେରି ପାଇବା ଆଶାରେ ସେଦିନ ମୁଁ କାଶ୍ମୀର ଛାଡ଼ି ଓଡ଼ିଶା ବାହାରିଲି। ପାଦରେ ଚାଲି ଚାଲି ତ କେବେ କେଉଁ ଟ୍ରକ୍କୁ ଲିଫ୍ଟ ମାଗି ଆସି ଓଡ଼ିଶାରେ ପହଞ୍ଚିଲି। ଏ ମାଟିରେ ପାଦ ତୋ ତୋ ମୋତେ ଲାଗିଲା ମୋ ଗୀତା ମୋ ପାଖାପାଖି ଅଛି। ମୋ ମନ କହୁଛି ମୋ ଗୀତା ମୋତେ ମିଳିବ, ନିଶ୍ଚୟ ମିଳିବ, ମିଳିବ। ମୋର ବି ମନ କହୁଛି ଅଲବତ୍ ମିଳିବ। ଆକ୍ଚୁଆଲି ଆମକୁ ଇନଫର୍ମେସନ ପ୍ରଭାକର ଦେଇନି, ଆଉ କିଏ ଦେଇଛି? ତୁମର ଇଏ କାର୍ଟୁନ ସୁପର ସେଫ୍ ସନ୍ତୁ ସବୁ ଏଇ ମୋବାଇଲରେ। ଭିଡ଼ିଓ ସୁଟ୍ କରିବା ଆଗରୁ ଟିକେ ଭାବିବାର ଥିଲା, ପପୁଲାର ହଉ ହଉ ଆଉ କାହାର ବୋଲ୍ ଖୋଲିଯିବନି ତ? ଆରେ ସନ୍ତୁ, ସନ୍ତୁ ଏ ମଣିଷକୁ ରଖିଦେବନି। ଥ୍ୟାଙ୍କ ୟୁ ମିଷ୍ଟର ସୁବର୍ ସାର୍। ସନ୍ତୁ ଛାଡ଼ିଦେ ଶୁଣନ୍ତୁ ପ୍ଲିଜ ସାର୍, ଛାଡ଼ିଦେ ସାର୍। ଭଗବାନ ମୁଁ କ'ଣ କଲି, ସବୁ ଭୁଲ ମୋର। ଗୋଟେ ଟେରୋରିଷ୍ଟକୁ ଲୁଚେଇଥିବା ଅଭିଯୋଗରେ ମୁଁ ତମକୁ ବି ଆରେଷ୍ଟ କରିପାରେ। ମୁଁ ଜାଣିଶୁଣି କିଛି କରେ ଭାଇ, ତମେ କିଛି କୁହ, ତମେ ତ ସବୁ ଜାଣିଛ ୟାର କିଛି ଭୁଲ ନାହିଁ ବୋଲି। ରାକେଶ ନେଇ ବିତା।
ଆକ୍ସିଡେଣ୍ଟରେ ଗୀତାର ଜୀବନ ବଞ୍ଚିଗଲା ସିନା, କିନ୍ତୁ ସେ ତାର ଦୃଷ୍ଟିଶକ୍ତି ହରାଇ ବସିଲା। पुलिस स्टेशन म्यूचुअली कॉम्प्रोमाइज करने जहाँ व्यस्त हूँ मुझे ना कि असुविधा हमें सत कहते हैं संजय बिलकुल सीमित पिला नुह मुझे भल भाव जान संजय ठू मु आपंक विषय सब शुणी सारी आप भरोसा रखते का सका पुलिस स्टेशन निश्चय नहीं आस टेररिस्ट यही थाना अच्छी खबर जमी कौटी लिक न हुए कि मीडिया वाला जमी आर कौन से सुराग न पाते गोटे कथा आज रात थाना छाड़ी कई कड़े जीवन इज दैट क्लियर कल सकाल आपको काश्मीर पुलिस को हैंडओवर कर दीजिए ओके तो होल नाइट ड्यूटी करियो पड़िबो ठीक है कंटा चा दरकार ना सदा को कहि गिरी पूरा गोटे कंटा चा तयारी करली ठीक अछि ताको गोटे चाय दे दियो प्रभाकर साके पिलाटा को टेररिस्ट होली के भाबिबो मरिबा को कोन पई लोक मान करे एते इच्छा मु बुझि परुनी ठीक अछि ताको चाटा दे दियो कश्मीर नहीं जीवे आ किसी दिन पर मत फांसी खुंटे झुलेबे ये जन्म गीत को भेट पारे कि ना जानी के भावि नी गीता एमित अवस्था देखिए मोरी पाई गीता आज अंध मो भूल प्रायश्चित मु करी मो शेष इच्छा मु यह मागे जे मो आखि गीता को दि जाओ मोर केते उपकार कर शेष उपकार करें मो फांसी पाइबा को जाउथबा कथा गीता को कहिबे से सही पारिबोनी आपण को स्नेह श्रद्धा ऋण ए जन्म रे सोची पारिबेनी संत को कहिबे मन दुख करिबोनी तार किछि भूल नाही पथे मो कहानी एते के ही लिखा थिला आपण को
କଥା ଦେଇଥିଲେ ସଞ୍ଜୟକୁ ଥାନାରୁ ଫେରେଇ ଆଣିବେ। କାଇଁ କୋଉଠି ସେ? ମତେ ସଞ୍ଜୟ ସାଥିରେ କଥା କରେଇ ଦିଅନ୍ତୁ ପ୍ଲିଜ। ଗୀତା, ସଞ୍ଜୟ ଓଡ଼ିଶା ଛାଡ଼ି ଚାଲିଯାଇଛି। ସେ ମତେ ଛାଡ଼ି ଯାଇପାରିବେନି। କୁଆଡ଼େ ଯାଇଛନ୍ତି ସେ? संजय मत जो एसएमएस टा पठे थिला सेटा मु तुमको फॉरवर्ड कर दीछि। से एसएमएस टा पढ़ी के तुम गीता को सुनाई दे। गीता, मु तुमको देखा न करी चली गली बोली तमे मो ऊपर अभिमान करी थी। तमे नीचे को मु तुम सामने को केमती जाई थांती तमे जानि न। तुमको देखिबा आगर तुम आखि दुईटी को मो अजाणते मु भल पाई बसी थी। ତମର ସେ କଥା କୁହା ଆଖି ଠିକ ତମ କବିତା ପରି। ମୁଁ ତମକୁ କଥା ଦଉଛି, ତମେ ପୁଣି ଦୁନିଆ ଦେଖିବ ଆଉ ଗୋଟେ ନୂଆ ଆଖି। ଯେଉଁଦିନ ତମ ଆଖି ଫେରିବ ତମେ ବି ଫେରିବ ସେଇଠି ଯେଉଁଠି ଆମେ ପରସ୍ପରକୁ ଭେଟିବାକୁ କଥା ଦେଇଥିଲେ। କିଏ ଦବ ମୋତେ ଆଖି? ଆକ୍ଚୁଆଲି ସଞ୍ଜୟ ଡୋନର ଆରେଞ୍ଜ କରିଛି। ମୁଁ ବି ଡାକ୍ତରଙ୍କ ସାଙ୍ଗରେ କଥା ହେଇସାରିଛି। ଖୁବ୍ ଶୀଘ୍ର ତମେ ତମ ଆଖି ଫେରିପାରିବ ଗୀତା। ଆପଣ ସତ କହୁଛନ୍ତି? ହଁ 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 ସତ କହୁଛି।